ପୁଣି 2700 କମିଲା ସୁନାଦର ଭୁବନେଶ୍ୱର। ଗତ କିଛି ମାସ ହେବ ଦେଶରେ ହୁ ହୁ ହୋଇ ବଢ଼ିଥିବା ସୁନାଦରରେ ଏବେ ଲାଗିଛି ବ୍ରେକ୍। ଘରୋଇ ବଜାରରେ ମାତ୍ର 2 ଦିନରେ ସୁନା ମୂଲ୍ୟ 2700 ଟଙ୍କାରୁ ଅଧିକ ହ୍ରାସ ଘଟିଛି। ପୂର୍ବରୁ 10 ଗ୍ରାମ ପିଛା ସୁନା ଦର 1 ଲକ୍ଷ ଟଙ୍କା ଟପିବା ନେଇ ଆକଳନ କରାଯାଉଥିବା ବେଳେ ଏବେ ଦର ହଠାତ୍ ହ୍ରାସ ପାଇଛି। ବର୍ଦ୍ଧିତ ସୁନା ଓ ରୂପା ଦରରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। 2 ଦିନରେ 2700 ଟଙ୍କା ଶସ୍ତା ହୋଇଛି ସୁନା। ଗତକାଲି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନା ଦର 980 ଟଙ୍କା ହ୍ରାସ ପାଇ 2 ଦିନରେ 2700 ଟଙ୍କା ଶସ୍ତା ହୋଇଛି ସୁନା। ଗତକାଲି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନା ଦର 980 ଟଙ୍କା ହ୍ରାସ ପାଇବା ସହ 90,660 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 900 ଟଙ୍କା ହ୍ରାସ ଘଟି 83,100 ଟଙ୍କା ରହିଥିଲା। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 8,310 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 66,480 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବୃଦ୍ଧି ପାଇଲା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ରାତି 12ଟା ପରେ ଲାଗୁ ହେବ ନୂଆ ଦର। ସୋମବାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ପାଇଛି। କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ 2 ଟଙ୍କା ବୃଦ୍ଧି କରିଛନ୍ତି। ନୂଆ ଦର ରାତି 12ଟାରୁ ଲାଗୁ ହେବ। ଏହା ଉଲ୍ଲେଖନୀୟ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଯୁଦ୍ଧ ଯୋଗୁଁ ସୋମବାର ସକାଳେ ସେୟାର ବଜାରରେ ଚହଳ ସୃଷ୍ଟି ହୋଇଥିଲା।